ତୁ ବଡ଼ ସତ୍ୟର ଦୀପକୁ ସାକ୍ଷୀ ରଖି ମୋତେ ବିବାହ କର, ସାରା ଜୀବନ ମୋ ହାତ ଧରି ଚାଲିବ ବୋଲି ପ୍ରତିଶ୍ରୁତି ଦେଲ। ହେଲେ କେଇଟା ଦିନ ଯାଏ ତମେ ମୋତେ ଏମିତି ବଡ଼ କରିଦେଲ। କି ଦୋଷ କରିଦେଲି ମୋ ତାଙ୍କର? ଆରେ ତମ ମନରେ ଯଦି ଏତେ କଥା ଥିଲା ମୋତେ ତାହେଲେ ଆଗରୁ କହିଲନି କାହିଁକି? କାହିଁକି ମୋ ହାତ ଧରି ବାହାରି ଗୋଡ଼କୁ ନେଇ ଆସୁଥିଲ? ଅଭିଶାପ ଦେଇପାରିବିନି, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି, ତମ ଆସନ୍ତା ଦାମ୍ପତ୍ୟ ଜୀବନ ସୁଖମୟରେ କଟୁ। ଚାଲି ଯାଉଛି ସମୟ, କେବେ ବି ଆଉ ଏଠିକି ମୁଁ ଆସିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟିଏ କଥା ମନେ ରଖିଥିବ, ମୋ ସିନ୍ଦୁର ମୋ ଭଲ ପାଇବା ଯଦି ସତରେ ସତ୍ୟ ହୋଇଥାଏ ତାହେଲେ ସେଇ ସିନ୍ଦୁର କହିବ ସ୍ୱାମୀ କାରଣ। ଚାଲି ଯାଉଛି ସମୟ, କେବେ ବି ଆସିବିନି ମୁଁ। ହେଲେ ଯିବା ପୂର୍ବରୁ